ପରମ ପ୍ରେମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀ ଚରଣରେ ମୋର ଶତସହସ୍ର କୋଟି ପ୍ରଣାମ ପରମ ଆରାଧ୍ୟା ଜଗଜନନୀ ବଡ଼ମାଙ୍କ ଶ୍ରୀ ଚରଣରେ ମୋର ଶତସହସ୍ର କୋଟି ପ୍ରଣାମ ପରମ ପୂଜ୍ୟ ପାଦ ବଡ଼ଦାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ ଇଷ୍ଟ ଭା ଇଷ୍ଟପ୍ରାଣ ଗୁରୁ ଭାଇ ଗୁରୁମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟ ଗୁରୁ ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି ଆଜିର ପ୍ରସଙ୍ଗ ଆଲୋଚନା ବେଳେ ଭକ୍ତ ଭବାନୀ ଚରଣ ରାୟ ଦା ପଚାରିଲେ ଆଜ୍ଞା ପୁରାପୁରି ନିର୍ଭରତା ନ ଆସିଲେ କ'ଣ ତାଙ୍କରି ଦୟାଲାଭ କରାଯାଏ ସେ ଶ୍ରୀ ପିତୃଦେବ କହିଲେ তাঁর পথরে চালু চালু নিজের অজাণতরে তা নির্ভরতা যায়। যে মুহূর্তে নির্ভরতা আসলা সেই মুহূর্তে হি লাভ দয়ালাভ যায়। তাহলে শুণ কুচি দাক্ষিণাত্য ভ্রমণ কালে দিনে গভীর অরণ্য পথ ধরি মহাপ্রভু চালু পথরে যা যা ভাবা বেগরে গোটিয়ে বৃক্ষ মূলের দণ্ডায় মান পাখের সেবক গোবিন্দ দাস ঠিয়া হয়ে থাকে କିଛି ସମୟ ମଧ୍ୟରେ ସେହି ଅରଣ୍ୟ ପଥ ଧରି ବିରାଟ ଏକ ବାଘ ସେମାନଙ୍କ ଆଡ଼କୁ ଆଗେଇ ଆସିବାର ଦେଖି ଗୋବିନ୍ଦ ଦାସ ଭିତ ସନ୍ତ୍ରସ୍ତ ହୋଇପଡ଼ିଲେ ଭାବିଲେ ଶେଷରେ ବାଘ ହାତରେ ବୋଧେ ପ୍ରାଣ ଯିବ ଭୟରେ କି କର୍ତ୍ତବ୍ୟ ବିମୁଢ଼ ହୋଇପଡ଼ିଲେ କେତୋଟି ମୁହୂର୍ତ୍ତ ପରେ ମନେ କଲେ ପ୍ରଭୁଙ୍କର ଚରଣ ପ୍ରାନ୍ତରେ ତ ମୁଁ ଅଛି ସେ ଯାହା କରିବେ ତାହା ହିଁ ହେଉ ସେଥିରେ ହିଁ ମଙ୍ଗଳ ହେବ ଗୋବିନ୍ଦ ଦାସ ବ୍ୟାକୁଳ ହୋଇ ପ୍ରଭୁଙ୍କ ଚିର ସୁନ୍ଦର ଶ୍ରୀମୁଖ ଦର୍ଶନ କରୁ କରୁ ନାମରେ ବିସ୍ମୟ ତନ୍ମୟ ହୋଇପଡ଼ିଲେ ବାଘଟି ପ୍ରଭୁଙ୍କ ନିକଟକୁ ଆସି ତାଙ୍କ ପାଦପଦ୍ମରେ ମୁଣ୍ଡ ଘଷି ଶ୍ରୀଅଙ୍ଗରେ ଘ୍ରାଣ ନେବାକୁ ଲାଗିଲା ଏହିପରି କିଛି ସମୟ କଟାଇ ଆଦର ଓ ଆନୁଗତ୍ୟ ଜଣାଇ ଗୋବିନ୍ଦ ଦାସ ଆଦୌ ଭୃକ୍ଷେପ ନ କରି ଧୀରେ ଧୀରେ ଗଭୀର ଗଭୀର ଅରଣ୍ୟରେ ପ୍ରବେଶ କଲା ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଜ୍ୟୋତିଷ ବୋଷ ସମ୍ବନ୍ଧରେ ବି ଏ ପ୍ରକାର ଗୋଟିଏ ଘଟଣା ମୋର ଜଣାଅଛି ଉପସ୍ଥିତ ସମସ୍ତେ ଉତ୍ସୁକ ହୋଇ ଜିଜ୍ଞାସା କଲେ ଆଜ୍ଞା କ'ଣ ସେଇ ଘଟଣା ଶ୍ରୀ ଶ୍ରୀ ପିତୃଦେବ କହିଲେ ଅନେକ ଦିନ ତଳେ ଆଜିକୁ ଚାଳିଶ ପଚାଶ ବର୍ଷ ହେବ ଆମ ଦେଶରେ ଅସମ୍ଭବ ଜଙ୍ଗଲ ଥିଲା ଜଙ୍ଗଲରେ ହରିଣ ବଡ଼ ବଡ଼ ଚିତାବାଘ ବଡ଼ ବଡ଼ ଶୁକର ପ୍ରଭୃତି ବନ୍ୟଜନ୍ତୁ ରହୁଥିଲେ ସେତେବେଳେ ବର୍ଷରେ ଥରେ ଦୁଇଥର ଆମ ଗ୍ରାମକୁ ପୋଷା ଶୁକର ପଲ ନେଇ ଶୁକର ପାଳକମାନେ ଆସନ୍ତି ଗୋଟିଏ ଗୋଟିଏ ଦଳରେ ଶହେରୁ ଦୁଇଶହଟା ପର୍ଯ୍ୟନ୍ତ ଶୁକର ଥାନ୍ତି ସେମାନଙ୍କ ମଧ୍ୟରେ ପାଞ୍ଚ ସାତଟା ଖୁବ୍ ବଡ଼ ଶୁକର ଥାନ୍ତି ଯେଉଁମାନେ ବାଘ ସହିତ ମଧ୍ୟ ଲଢ଼େଇ କରିଥାନ୍ତି ଦଳର ଅନ୍ୟ ମାଧ୍ୟ ଦଳର ଅନ୍ୟମାନଙ୍କର ଜୀବନ ରକ୍ଷା ପାଇଁ ଏହି ପୋଷା ଶୁକର ଗୁଡ଼ିକ ସାରାଦିନ ଜଙ୍ଗଲରେ ନାନା ଜାତୀୟ ଉଦ୍ଭିଦ ଆଦି ପୋକଜୋକ ଖାଇ ସନ୍ଧ୍ୟା ହେଲେ ସମସ୍ତେ ଗୋଟିଏ ଫାଙ୍କା ଜାଗାରେ ବୃତ୍ତାକାର ଭାବରେ ରାତ୍ରି କଟାନ୍ତି ତାଙ୍କ ପାଖରେ ଜଙ୍ଗଲ ମଧ୍ୟ ଥାଏ ଯେଉଁ ସମୟର କଥା କହୁଛି ସେତେବେଳେ ଆମ ଘରଠାରୁ କିଶୋର ମୋହନ ଦାସଙ୍କ ଘରକୁ ଯିବାକୁ ହେଲେ ଗୋଟିଏ ଶ୍ମଶାନ ପଡ଼େ ଶ୍ମଶାନରେ ବେଶ କିଛି ଦୂରରେ ସେହିପରି ଗୋଟିଏ ଶୁକରଙ୍କ ବୂତ ଥିଲା ଜଗୁଆଳି କିଛି ଦୂରରେ ସାମୟିକ ବ୍ୟବହାର ଉପଯୋଗୀ ଛୋଟ ଗୋଟିଏ ଅଖାର କୁଡ଼ିଆ ତିଆରି କରି ଖାଇ ପିଇ ରାତ୍ରି କଟାଉଥାନ୍ତି ସେହି ସମୟରେ ଦିନେ ଶ୍ରୀ ଶ୍ରୀ ଠାକୁର କିଶୋରୀ ମୋହନଙ୍କ ଘର ଆଡ଼କୁ ଆସୁଛନ୍ତି ରାତି ନଅଟା ହେବ ସାଙ୍ଗରେ ଥାନ୍ତି ଜ୍ୟୋତିଷ ଘୋଷ ତାଙ୍କ ହାତରେ ଲଣ୍ଠନଟିଏ ଥାଏ ଶ୍ରୀ ଶ୍ରୀ ଠାକୁର ସେହି ଶୁକ୍ରଗୁଡ଼ିକଙ୍କ ପାଖାପାଖି ଆସିବା ମାତ୍ରେ ଦେଖିଲେ ଗୋଟାଏ ବେଶ ବଡ଼ ବାଘ ଟିକିଏ ଦୂରରୁ ଛପି ବସିଛି ଯେପରି କାହାକୁ ଅପେକ୍ଷା କରିଛି ଘଟଣା ଶୁଣି ଉପସ୍ଥିତ ସମସ୍ତଙ୍କ ମୁହଁରେ ବିସ୍ମୟର ଭାବ ସମସ୍ତେ ଏକ ମନରେ ସିଏ ସେ ପିତୃଦେବଙ୍କ କଥା ଶୁଣୁଛନ୍ତି ଆମ ଆଡ଼କୁ ଚାହିଁ କହିଲେ ଜାଣ ଶୁକରମାନେ ଦିନ ରାତି ମଇଳା ଘାଣ୍ଟି ବୁଲନ୍ତି ମଇଳା ଖାଆନ୍ତି କିନ୍ତୁ ଯେଉଁଠାରେ ରହନ୍ତି ରାତ୍ରି ବାସ କରନ୍ତି ସେଇ ଜାଗାଟା ମଇଳା କରନ୍ତିନି ପରିସ୍ରା ପାଇଖାନା ଲାଗିଲେ ବୃତର ବାହାରକୁ ଆସି କାମ ସାରି ସଙ୍ଗେ ସଙ୍ଗେ ବ୍ରତ ମଧ୍ୟକୁ ଫେରିଯାଆନ୍ତି ঠাকুর জ্যোতিষ ঘোষ কহিলে এই দেখ বাঘটা কিপরি ছকি বসিছি কোনসি গোটা শুকর বাহারু আসলে হি তা ধর এ প্রকার বাঘ যেপি হিংস্র সেইপরি ধূত জ্যোতিষ তু গোটাই কাম কর লণ্ঠনটা তলক পরি পুড়ি পড় বাঘ পরি আস্তে আস্তে গোড় পকা ফঁ করে বাঘ আড় আগে যা আদেশ পাইবা মাত্রে খুশি মন রে জ্যোতিষ সেইপর ফঁ ফঁ করে আগে লাগলে বাঘ নিকটক যা সঙ্গে সঙ্গে বাঘ ডিঁ মারি অন্য জায়গায় যাই বসিলা সে পুঁ ফঁ ফঁ করে তার আড় বাঘ আউ গোটায় জায়গায় যাই বসিলা এপরি তিন চারিথর কলাপরে বাঘটা দৌড়ি দৌড়ি জঙ্গল মধ্যে প্রবেশ কলা তা দেখি ঠাকুর জ্যোতিষক ডাকিলে। ଆ ଏଥର ହେଇଛି ସଳା ତୋ ଭୟରେ ବାଘଟା କିପରି ପଳେଇଲା ଜ୍ୟୋତିଷ ଘୋଷ ଜ୍ୟୋତିଷ ଘୋଷ ଅକପଟ ତେଣୁ ନିର୍ଭୀକ ନିଶ୍ଚିନ୍ତ ଚିର ଶାନ୍ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ତାର ଜୀବନ ସର୍ବସ୍ୱ ଏହା ହିଁ ଥିଲା ଆଜିର ପ୍ରସଙ୍ଗ আপন মানক কিপর লাগিলা আপন মানে কমেট মাধ্যমে জনাইবেও যদি কাহণীটি ভালো লাগি থাকে তাহলে গোটি ছোটিয়া লাইক লাইকটিয়ে করে দেবে আউ আপন আপন বন্ধু মান পাখে সেয়ার মধ্য করবে এবং মো চ্যানেল সবসক্রাইব করবে আপন মান পাখে এইপর নুয়া কাহণী সব আপন মান নিকটরে পৌঁছে জয় গুরু।